హాయ్ ఫ్రెండ్స్, జయ జగన్నాథ్. ముం సంయుక్త స్వాగత కరుచి మో ఛానల్ సంయుక్త లైఫ్ కు. కెమితి అసంది ఆపణమాన ఆశా కరుచి భల థివె ఖుసిరే థివె. ము సఖాళు ఏబె బడి తయారీ కరుచి ତ ବଢି ସବୁବେଳେ ମା ପକାନ୍ତି ତ ମୁଁ ଏସବୁ କାମ କିଛି କରେ ନା, ଆଜି ପ୍ରଥମ ଥର ପାଇଁ କରୁଛି. କରେ ମାନେ ପାରିଦିଏ, ବଢିରେ ଏମିତି ପକାଇଦିଏ, କିନ୍ତୁ ମା ସବୁ କରନ୍ତି, ବାଟନ୍ତି ଆଉ ତାକୁ ଏମିତି ଗୋଳେଇକି ଫେଣାନ୍ତି ବି. ତ ମୋତେ କରିବାକୁ ପଡ଼ୁଛି. ମୁଁ ଆଜି ପ୍ରଥମ ଥର ପାଇଁ ବଢିପାରୁଛି. ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ବଢିପାରିଦିଏ, କାହିଁକି ଡେରି ହେଲେ ଏଇ ଯେଉଁ ବିରିଟା ଥଣ୍ଡା ବହୁତ କାଳେ କହନ୍ତି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି. ଅଳ୍ପ ଟିକେ କରିଛି, ବେଶୀ କରିନି, ବେଶୀ କରିହେବନି, କାରଣ ମୋ ହାତଟା ବାହାଟା ବହୁତ ବଥା ହୁଏ, ତ ବିନ୍ଧେ ବି ବେଶୀ ମାନେ ଏମିତି ଭାରି କାମ କଲେ. ତ ଏମିତି ଯେଉଁ ଗୋଳେଇବାଟା ବହୁତ କଷ୍ଟ ହୁଏ, ସେଥିପାଇଁ ମୁଁ ଗୋଟିଏ ଥର ଯେତିକି ହେବ ସେତିକି କରିଛି. ଆସ୍ତେ ଆସ୍ତେ ଧୀରେ ଧୀରେ ମାନେ ଏମିତି ଏମିତି କରିକି ଅଳ୍ପ ଅଳ୍ପ କରିକି ତ ପକାଇବି. ତ ଚାଲନ୍ତୁ ଆଜି ମୁଁ ଏଇ ବଢିର କାମଟା ସାରିଦିଏ, ତାପରେ ଆଉ କ'ଣ କ'ଣ କରୁଛି ଦିନରେ ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି. ଏଠି ବଢି ରେଡ଼ି ହେଇଗଲା, ଏଠି ଖରା ଆସୁନି, ସେଥିପାଇଁ ଏଇଠି ମୁଁ ଥୋଇଦେଇଛି. କ'ଣ ଦେମି? ଆଚାର ଆଚାର ପଇସା ଦେଇଥିଲୁ? ତୁ କ'ଣ ହେଲା, ପଇସା ନ ଦେନି? ଦୁଇ ଟଙ୍କା ଦେ, ଆଚାର ଦେମି ଗୋଟେ ଚାମଚ, ଦୁଇ ଟଙ୍କା ମୋ ପାଖରେ ନେମି ବଡ଼ ଗଡ଼ି. ଆଉ କ'ଣ ଇଏ ଏଠି କ'ଣ, ମୁଁ କ'ଣ ବିଜନେସ୍ ମଗେଇଛି କି? ବିଟୁ ପାଲା ମଗେଇଛି, ଏଇଟା କ'ଣ ମାଗଣା ଧନ ପଡ଼ିଛି କି? ସବୁବେଳେ ତତେ ଆଚାର ଦେମି, ତ ଏ ଘଟା କ'ଣ ବିଜନେସ୍ ଘର ପଡ଼ିଛି କି? ଆଚାର ନବୁ ନା? ହଁ, ତ ଏଇଠି ଛୋଟ ଝିଅ ଖାଉଛି. ଆଉ ଆମର ମୁଁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ସେଇଟା ଗୋଟେ ଶାଗ ରେସିପିଟେ, ଆଉ ଇଏ ତ ଶାଗ ଖାଇବନି, ତ ସେଥିପାଇଁ ସେ ଖାଇଦେଉଛି. ଚାଲନ୍ତୁ, ସେ ଶାଗଟି କ'ଣ ମାନେ ଚାନା ଶାଗ, ଆଉ ତା ଦେହରେ ମୁଁ ପିତା ଶାଗ ଟିକେ ପକାଇଛି. ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ ପିତା ଶାଗ କ'ଣ. ଆଉ ତା ଦେହରେ ବଢି ଆଉ ରସୁଣ ପକାଇକି ମୁଁ ଗୋଟେ ବହୁତ ସୁନ୍ଦର ଭଜାଟେ କରିବି, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ମୁଁ ଆଶା କରୁଛି, ସେ ମାନେ ଘରେ ତିଆରି କରିକି ଖାଇବେ. ଚାଲନ୍ତୁ ମୁଁ ସେ ରେସିପିଟି ଆପଣମାନଙ୍କ ସାଙ୍ଗେ ସେୟାର କରିବି. ଏଇଠି ମୁଁ ଟିକେ ବୁଲିବାକୁ ଆସିଥିଲି, ତ ଏଇଠି ଦେଖନ୍ତୁ ମନ୍ଦିର କାମ ହେଉଛି, ତ ଜାଗର ପାଇଁ ରଙ୍ଗ ଦିଆହେଉଛି ମନ୍ଦିର. ତ ମୁଁ ଯେଉଁ କହୁଥିଲି ରେସିପିଟି ସେୟାର କରିବି, ଏଇଟା ହେଉଛି ପିତା ଶାଗ, ଏଇଟା ଚାନା ଶାଗ କିଛି ନେଇଛି ମାନେ ମୁଁ ଲଗାଇଥିଲି, ତ ସେଇଥିରୁ ଯାହା କିଛି ବାହାରିଲା, ତ ପିତା ଲାଗିବନି ବୋଲି ବେଶୀ ମୁଁ ଏଇଟା ପକାଇଛି ତା ଦେହରେ. ତ ଏଇ ରେସିପିଟା ପଖାଳ ଭାତର ବହୁତ ସୁନ୍ଦର ଲାଗେ. ଏଇଠି ମୁଁ କଞ୍ଚା ଲଙ୍କା ନେଇଛି 4, କିନ୍ତୁ 2 ପକାଇବି, 4 ନେଇଥିଲି ହେଲେ ବହୁତ ରାଗ ମନ ହେଉନି ପକାଇବା ପାଇଁ. ତ ଏଇଠି ରସୁଣ ଆଉ କଞ୍ଚା ଲଙ୍କା, ଜିରା, ହଳଦୀ ଗୁଣ୍ଡି ଆଉ ବଢି ଆଉ ପିତା ଶାଗ ଆଉ ଚାନା ଶାଗ ବାସ୍ ଏତିକିକୁ ନେଇ କରିବି. ଲୁଣ ବି ଟିକେ ପକାଇଛି, କିନ୍ତୁ ଲୁଣ ଏଠି ରଖିନି, ଦେଖାଇପାରିନି. ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା. ତ ଏଇ ରେସିପିଟି ମୋତେ ବହୁତ ଭଲ ଲାଗେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ.
ଏଇଠି ମୋର କ'ଣ କଲି ତେଲ ମାନେ ଏଠି ସୋରିଷ ତେଲ ନେବେ ତ ରିଫାଇନ୍ ତେଲରେ ଭଲ ହେବନି, ମୁଁ ଜିରା ପକାଇଦେଲି। ଜିରା ପକାଇକି ତା ଦେହରେ ମୁଁ ଟିକିଏ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଦୁଇଟା ସେଇଟାକୁ ପକାଇ ଦେଇଛି। ତାକୁ ଭଲ ଭାବରେ ଟିକିଏ କଞ୍ଚା ଲଙ୍କା ଭାଜିଦେବି। ତାପରେ ସେଇଥିରେ ମୁଁ ପକାଇଦେଲି ବଢ଼ି, ବଢ଼ିକି ଗୁଣ୍ଡ କରି ପକାଇଦେଲି। ତ ସେଇଟା ଟିକିଏ ଭାଜି ହେଇଗଲା। ତାପରେ ରସୁଣକୁ ମୁଁ ପକାଇ ଦେଉଛି, ରସୁଣଟାକୁ ଭଲ ଭାବରେ ଟିକିଏ ଯେମିତି ଜାରି ହୁଏ ସେମିତି ଜାରି ଦେବି। ତା ଦେହରେ ମୁଁ ସେଥିରେ ପକାଇଦେବି ସେଇ ଚାନା ଶାଗ ଆଉ ସେଇ ଯେଉଁ ପିତା ଶାଗକୁ, ତ ସେଇଟାକୁ ମୁଁ ପକାଇଦେବି। ପକାଇ ଦେଇକି ତା ଦେହରେ ମୁଁ ଟିକିଏ ହଳଦୀ ଆଉ ଲୁଣ ଦେଇଦେବି ଆଉ ଟିକିଏ ପାଣି ଦେଇଦେବି। ବାସ ସେତିକକୁ ଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଟିକିଏ ବେଶୀ ଟାଇମ୍ ଲାଗେ ନା, ଅଳ୍ପ ଟାଇମ୍ରେ ସିଝିଯିବ। ତ ମୋର ଏଇଠି ରେଡ଼ି ହେଇଗଲା ପିତା ଶାଗ ଆଉ ଚାନା ଶାଗର ବଢ଼ି ଭଜା। ତ ପୁଅକୁ ଦେଖନ୍ତୁ ଏଠି କେତେ ରାଗୁଛି। ତ ସେ ସତରେ ରାଗୁନି, ସେମିତି ମାନେ ମଜାରେ ସେ ଜାଣିଛି ମଜାରେ, ତ ସେ ଏମିତି ରାଗୁଛି ଦେଖନ୍ତୁ। ଛୋଟ କ'ଣ କରିଛି ଚିଣ୍ଟୁ, ଏ କ'ଣ କରିକି ଆସିଛି କହ ମତେ। କିଛି ଏମିତି ପକେଇଦେଲା, ମୁଁ ଢାଙ୍କି ପଡ଼ିଗଲି, ମୁଁ ତାକୁ ଢାଙ୍କି ମାରିଦେବି, ତୁ ତାକୁ କହିଦେବି। ଭେରି ଗୁଡ୍। ଓ ଦେଶମେରି ଟିକେ ଗାଇଦେଲ, ବଡ଼ ପାଟରେ ଗାଅ। ବହୁତ ଭଲ ଲାଗେ ପତାକା ଧରିକି ଖେଳିବା ପାଇଁ। ଛୋଟ ବେଳରୁ ସେ ଛୋଟ ହେଇଥିଲା, ପତାକା ଗୋଟେ ଟଙ୍ଗା ହେଇଥିବ ସେଟା ଦେଖିକି ତାକୁ ଖେଳୁଥିବ। ତ ଏବେ ନେଇକି ୟାକୁ ବିଛଣା ରଖିକି ବି ଶୋଉଛି। ତ ଚାଲନ୍ତୁ, ମୋର ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି କେହି ବି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। କ'ଣ କରୁଛୁ ମାମାଲୁ, ରସୁଣ ଛେଚା ହେଇଥିଲା ତା ଦେହରେ, କ'ଣ କରିବୁ? ଧୋଇଲୁ? ମୁଁ ଧୋଇଥିନି ଯେ, ହେଲେ କିଛି ନା, ରସୁଣ କ'ଣଟା କରିବୁ କ'ଣ କହ, ମନ ହେଲା ସେ ତାୱା ନାସ୍ନା ହବ, ସେ ସବୁ ନାସ୍ନା ହବ, ତାକୁ ସଫା କରି ରଖିବୁ। ସ୍କୁଲରୁ ଆସିଲୁ ଗାଧେଇଲୁ, ଖାଇବା ନାହିଁ, କ'ଣ ଏସବୁ ହଉଛି, ଖାଇବାକୁ ବାଢ଼ୁଛି ଆଇ କ'ଣ ଏବେ ନୁ ଦିଟା ତିରିଶ ହେଲାଣି, ଦିଟା ତିରିଶ ହେଲାଣି ଆସିକି। ତ ଏବେ ପୁଅ ଗାଧେଇକି ରେଡ଼ି ହେଇଗଲା ଖାଇବା ପାଇଁ। ତ ଟିକେ ଜଲ୍ଦି ଗାଧା ହେଇ ସିଏ, ଆଜି ଟିକେ ଲେଟ୍ ହେଇଗଲା, ତା ବାପା ଆସିବେ ବୋଲି ଜଗି ଜଗି ଗାଧେଇଲା। ତାପରେ ଏବେ ଡ୍ରେସ୍ ଚେଞ୍ଜ କଲା, ତାପରେ ପୁଣି ଚାରିଟା ବେଳକୁ ପୁଣି ସେ ଆଉ ଗୋଟେ ଆର୍ମି ବାଲା ସାର୍ଟ ଅଛି ସେଇଟା ପିନ୍ଧିବ। ଏମିତି ତାର ଦିନସାରା ଚାଲିଛି। ସେଇଥିରେ ବି ମୁଁ ଟିକେ ଟିକେ ଭିଡ଼ିଓ ତିଆରି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ରହୁଛି, ନମସ୍କାର।